ରେଡ଼ି ହେଇକି ଚାଲିଲି ମୁଇଁ ମୋର କାଲିମେଳାରେ ଥିବା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମକୁ। ମୁଁ ଆଉ ମୋ ଚେମେଲି ଦୁଇ ଜଣ ସାରା ରେଡ଼ି। ମୋ ଚଷମା ଆଉ ମୋ ହେଲମେଟ୍, ବ୍ୟୁଟିଫୁଲ୍, ୱାଓ ବ୍ୟୁଟିଫୁଲ୍। ମୁଁ ତା ସାଙ୍ଗରେ ଅଛି ମୋର ସଞ୍ଜନା, ଯିଏକି ମୁଣ୍ଡରେ ବହିଲା ତାର ବୈଜ୍ଞାନିକ ପେଟିକୁ ଆଉ ରେଡ଼ି ହେଇଗଲା ମୋ ସହିତ ଯିବା ପାଇଁ ଆମର ବ୍ଲକ ସ୍ତରୀୟ କାଲିମେଳାରେ ଥିବା ବୈଜ୍ଞାନିକ ହେବା ପାଇଁ ବିଜ୍ଞାନ ପ୍ରତିଯୋଗିତାକୁ। ହଉ ହଉ, ହେଇଛି, ଠିକ୍ ଅଛି। ଚେମେଲି ବି ରେଡ଼ି, ତୁ ବି ରେଡ଼ି, ମୁଁ ବି ରେଡ଼ି, ସମସ୍ତେ ଯିବା। ବର୍ତ୍ତମାନ ଫାଙ୍କା ରାସ୍ତା, ଚାଲି ଯିବା ଆମେ ମାଡ଼ି, ବହି ନେଇଯିବା ଆମର ପେଟିକୁ, ଚାଲୋ। Wow, what a beautiful scene! Wow, what a Nazara! Nature beautiful, beautiful. ଚାରିପାର୍ଶ୍ୱରେ ଥିବା ପାହାଡ଼ମାନଙ୍କୁ କାଟି କାଟି, ଭେଦି ଭେଦି ଆମେ ଚାଲି ପହଞ୍ଚିଗଲୁ ଯାଇକି କାଲିମେଳା ଆମର ସ୍କୁଲରେ ଥିବାର ଆମର ଏଇ ପ୍ରତିଯୋଗିତା ସେଣ୍ଟରରେ, ଯେଉଁଠିକି ହେଉଛି ଆମର ବୈଜ୍ଞାନିକମାନଙ୍କର ଗୋଟିଏ ବିଶେଷ ବୈଜ୍ଞାନିକ ପ୍ରତିଯୋଗିତା। ପିଲାମାନେ ରେଡ଼ି, ମୁଁ ବି ରେଡ଼ି, ଆମେ ସମସ୍ତେ ରେଡ଼ି। ପହଞ୍ଚିଗଲା ପରେ ସେଠି welcome, ସ୍ୱାଗତ ପାଇଁ ରଖାଯାଇଥିବା ଆମର ଏଇ ସୁନ୍ଦର ରଙ୍ଗୋଲିଟିକୁ ସମସ୍ତେ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଯେଉଁଥିରେ କି ଅବଦୁଲ କଲାମଙ୍କର ଚିତ୍ରଟିକୁ କେତେ ସୁନ୍ଦର ଜଣେ ସାର୍ ଆଙ୍କି ଦେଇଛନ୍ତି, ଯେଉଁଟାକୁ ଦେଖିଲେ ମନରେ ବହୁତ ସୁନ୍ଦରତା ଆସେ। ସେଠି ପହଞ୍ଚିଲା ପରେ, ରେଜିଷ୍ଟ୍ରେସନ୍ ସରିଲା ପରେ ଆମେ ବିଜ୍ଞାନ ମେଳାର ଆମର ଚିରାଚରିତ ପ୍ରଥାକୁ ଆଗେଇ ନେଲୁ। ସେଠି ଆମର ପୋଷ୍ଟରକୁ ଲଗେଇ ଦେଇ ସଞ୍ଜନା ଆମର ସବୁକିଛି ରେଡ଼ି କରିଦେଇ ନିଜର ସ୍ଥାନଟିକୁ ଗ୍ରହଣ କରିନେଲା। ସେଇ ସମୟ ଭିତରେ ମୁଁ ଯାଇ ଟିକେ ପରିଦର୍ଶନ କରି ଆସିଲି ପିଲାମାନଙ୍କର ଅନ୍ୟାନ୍ୟ ପ୍ରୋଜେକ୍ଟ ଗୁଡ଼ିକୁ। ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ବନେଇବା ସହିତ ପିଲାମାନେ ବହୁତ ବଢ଼ିଆ ବଢ଼ିଆ କଥା ବି କହୁଥିଲେ, ଯେଉଁଗୁଡ଼ାକି ଆଗକୁ ଜାଣିବା ପାଇଁ ବହୁତ କାମରେ ଆସିବ। ଚାଲ ଆମେ ଦେଖିବା ପିଲାମାନେ କ'ଣ କ'ଣ କରିଛନ୍ତି। ସେସବୁ ଦେଖିବା ପୂର୍ବରୁ ଆମେ ଆଗେ ଯାଇ ପହଞ୍ଚିଗଲୁ ଆମର ତିଆରି ହୋଇଥିବା ଗେଷ୍ଟମାନଙ୍କ ପାଇଁ ଷ୍ଟେଜ୍ ପାଖରେ। ୱାଓ ବ୍ୟୁଟିଫୁଲ୍, ସେଇଟା ବି ବହୁତ ସୁନ୍ଦର ହେଇଥିଲା। ଭଲ ପଇସା ଖର୍ଚ୍ଚ କରିଛନ୍ତି। ତା ପୂର୍ବରୁ ଆମକୁ ଭୋକ ଲାଗିଗଲା। ଆମକୁ ମିଳିଲା ଟିଫିନ୍, ଯେଉଁଥିରେ କି ଥିଲା ଉପମା ଆଉ ମଟର ଆଳୁ ତରକାରୀ। ସଞ୍ଜନା ତାକୁ ଚାଟି ଚାଟି କରି ଖାଉଥିବା ସମୟରେ ମୁଁ ଗୋଟେ ଭିଡ଼ିଓଟେ କରିଦେଲି।